ରାଜ୍ୟରେ ନିର୍ବାଚନକୁ ପରିଚାଳନା କରିବାର ଶୃଙ୍ଖଳା ସୃଷ୍ଟି କରିବା, ଇଏ କଥା କରୁନାହାନ୍ତି, ଅଯଥା ଅଭିଯୋଗ କରୁଛନ୍ତି। ମୁଁ ଯଦି ଆପଣଙ୍କୁ ଏବେ ଦେଖେଇବି ଇଏ ଚିକିଟି, ଇଏ ଚିକିଟି ନିର୍ବାଚନ ମଣ୍ଡଳୀର ଏକ ଘଟଣା କିଭଳି ଭାବରେ ଇଏ ବୁଥ୍ ଆଗରେ ଏବଂ ବୁଥ୍ କ୍ୟାପଚରିଂ କରିବା ପାଇଁ ଇଏ ବିଜୁ ଜନତା ଦଳର କର୍ମୀ ଏକାଠି ହେଇକିରି କାମ କରୁଛନ୍ତି। ଏବଂ ସେହିଭଳି ଭାବରେ ଆଜି ସିମୁଳିଆ ବିଧାନସଭାର ଖଇରା ବ୍ଲକ 5 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ମାନସ ଦାସ ଦିନ ଦ୍ୱିପରେ ଯାଇକରି ନିଜେ ବୁଲି ବୁଲି ଟଙ୍କା ବାଣ୍ଟୁଛନ୍ତି। ଏ କଥା ସେଠିକାର ନିର୍ବାଚନ ଦାୟିତ୍ୱରେ ଥିବା ପୋଲିସ ଏ କଥାକୁ କାହିଁ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି। ଏବଂ ଶାସକ ବିଜେଡ଼ିର ପାଇଁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ, କିଶୋରନଗର ବ୍ଲକର ବିଡ଼ିଓ ସ୍ୱରୂପାନନ୍ଦ ସାହୁ ଆଜି ଖବରକାଗଜରେ ଏ କଥା ମଧ୍ୟ ବାହାରିଛି। ଆଜି ସେ ଯେଉଁଭଳି ଭାବରେ ସେଠି ବିଜୁ ଜନତା ଦଳର ମ୍ୟାନେଜର ବିଡ଼ିଓ, ଆଉ ଆଜିକାଲି ଅଧିକାଂଶ ବିଡ଼ିଓ ବିଜୁ ଜନତା ଦଳର ମ୍ୟାନେଜର ପାଲଟିଛନ୍ତି, ଏ କଥା କାହାକୁ ଅଛପା ଅଛି। ଆଜି ମଧ୍ୟ ଚାନ୍ଦବାଲିରେ ଏକ ଘଟଣା ଗଣମାଧ୍ୟମର ସ୍ୱରକୁ ମଧ୍ୟ ଚାପି ଦେବା ପାଇଁ ବିଜୁ ଜନତା ଦଳର ଷଡ଼ଯନ୍ତ୍ର କରୁଛନ୍ତି, ଯୋଜନା କରୁଛନ୍ତି, ମାଡ଼ ମାରିକିରି ହଉ ବା ଧମକେଇକିରି ହଉ। ଆଜି ଚାନ୍ଦବାଲିରେ ଏକ ଘଟଣା ଘଟିଛି ଯେଉଁଟାକି ମଧ୍ୟ ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ, ମାଡ଼ପିଟ କରିବା ପାଇଁ ପଛେଇ ନାହାନ୍ତି। ଇଏ କଥା କିଏ କରୁଛି? ଶାସନ କାହା ହାତରେ ଅଛି? ତେଣୁ ସେ କଥାକୁ ଚିନ୍ତା ନ କରିକିରି ଏବଂ ରାଜ୍ୟର କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ, ଦାୟିତ୍ୱ ସରକାରଙ୍କର, ଦାୟିତ୍ୱ ନିର୍ବାଚନ କମିଶନଙ୍କ, ଏବଂ ଏ କଥାକୁ ଦାୟିତ୍ୱ ଲିଭେଇ ପାରୁନଥିବା ସରକାର ଏପଟରେ ଯେତେବେଳେ କଦଳୀ ଏକ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ।